ଜୟ ଜଗନ୍ନାଥ ସାଙ୍ଗମାନେ। ଏଡ଼େ ବଡ଼ ଗିଫ୍ଟ ଧରିକି ଆଜି କୁଆଡ଼େ ଯାଇଥିବି ଭାବିଲେ? ହଁ ହଁ, ଠିକ୍ ଭାବିଛନ୍ତି। ଆଜି ଥିଲା ଗୋଟେ ବାହାଘର ଭୋଜି। ବାହାଘର ଭୋଜି କାହାର? ମୋ କଲିଙ୍କର ଆଜି ବାହାଘର ଥିଲା। ତ ତାଙ୍କ ବାହାଘର ପାଇଁ ଏତେ ସୁନ୍ଦର ସାଜସଜ୍ଜା ହେଇ ତାଙ୍କୁ ସ୍ୱାଗତ କରିବା ପାଇଁ ଷ୍ଟେଜ୍ ରେଡ଼ି ଥିଲା। ଏଇଠି ତ କ୍ୟୁଟ୍ ବ୍ରାଇଡ୍ ହାଜର ହେଇଗଲେ। ତ ଫଟୋ ଭିଡ଼ିଓ ପାଇଁ ପୋଜ୍ ଦେବାକୁ ଟିକେ ଚାରିପଟ ଘିରି ଘିରି ହେଇକି ବୁଲିଦେଲେ ଟିକେ। ତାପରେ ବାଣ ଟିକେ ଫୁଟିଗଲା, କୁମ୍ପି ବାଣ ଭଳିଆ। ସୁନ୍ଦର ଭାବରେ ସେ ବୁଲିକି ଠିଆ ହେଇଗଲେ କିଛି ସମୟ, ଆଉ ତାଙ୍କୁ ଅପେକ୍ଷା କରିକି ମୁଁ ବି କିଛି ସମୟ ଠିଆ ହେଇଛି, କାରଣ ସେ ଭିଡ଼ିଓ ପାଇଁ ପୋଜ୍ ଦେଇ ସାରିଲେ ମୁଁ ବି ତାଙ୍କ ସାଙ୍ଗରେ ଟିକେ ଫଟୋ ଉଠେଇଦେବି। ଏତେ ସୁନ୍ଦର ଦେଖାଯାଉଛନ୍ତି ଯେତେବେଳେ। ଏଇଠି ତ ମୋ ପାଳି ବି ଆସିଗଲା। ମୁଁ ଟିକେ ପୋଜ୍ ଦେଇକି ତାଙ୍କ ସାଙ୍ଗେ ଫଟୋ ଉଠେଇଦେଲି। ସେ ଟିକେ ଲାଜେଇକି ହସିଦେଲେ। ତାପରେ ଆଟାକ୍ କଲି ଖାଇବା ଉପରେ। ଷ୍ଟାର୍ଟର ପ୍ରଥମେ ଖାଇଥିଲି। ଦହିବରା ଥିଲା, ପନିର ଟିକା ଥିଲା, ସୁଇଟ୍ କର୍ନ ଥିଲା, ଚିକେନ ପକୋଡ଼ା ଥିଲା, ତା ସହିତ ସେ ଯେଉଁ ଆଳୁ ଚପ୍ ଭଳିଆ ଦେଖାଯାଉଛି ତାହା ଥିଲା ଅଣ୍ଡା ଚପ୍। ତ ମୁଁ ସବୁଥିରୁ ଗୋଟେ ଗୋଟେ ନେଇକି ଚାଖିଦେଲି। ବହୁତ ହିଁ ଟେଷ୍ଟି ଖାଇବା ଥିଲା। ତାପରେ ଆଟାକ୍ କଲି ଗୁପଚୁପ୍ ଆଗରେ। ବାହାଘର ମାନେ ଆଉ କ'ଣ ଗୁପଚୁପ୍ ଛାଡ଼ିବାର ଅଛି? ବହୁତ ଟେଷ୍ଟି ଗୁପଚୁପ୍ ଥିଲା। ଏତକ ଷ୍ଟାର୍ଟର ଖାଇସାରି ମେନ୍ କୋର୍ସ ଯିବା ଆଗରୁ ମୁଁ କ'ଣ କଲି ନା ଆଟାକ୍ କଲି ମକଟେଲ୍ କାଉଣ୍ଟରରେ, ଯେଉଁଠିକି ଗୋଟେ କୋଲା ଆଣିକି ପିଇ ଦେଇଥିଲି। ଯେଉଁ ତ ଗରମ ହେଇକି ମୁଁ ତ ଯେଉଁ ଝାଳରେ ଗାଧୋଉଥିଲି। ତାପରେ ମେନ୍ କୋର୍ସକୁ ଆସିଲି। ମେନ୍ କୋର୍ସରେ ଥିଲା ଫ୍ରାଇଡ଼୍ ରାଇସ୍, ତା ସହିତ ରୁମାଲି ରୁଟି। ମୁଁ ରୁମାଲି ରୁଟି ନେଇଥିଲି। ଡାଲି ଥିଲା, ମିକ୍ସ ଭେଜ୍ ଥିଲା, ଯାହାକି ପନିର ପଡ଼ିକି ବହୁତ ବଢ଼ିଆ ଟେଷ୍ଟି ତରକାରୀ ହେଇଥିଲା। ତା ସହିତ ଥିଲା ମିକ୍ସ ଫ୍ରୁଟ୍ର ଖଟା। ତା ସହିତ ଥିଲା ମଟର ପଡ଼ିକି ପନିରର ଗୋଟେ ବଢ଼ିଆ ତରକାରୀ, ଗ୍ରୀନ୍ ମଟର ପନିର ତରକାରୀ। ତା ସହିତ ଥିଲା ଛତୁର କଷା। ଛତୁ କଷାରୁ ଟିକେ ନେଇଥିଲି। ନନଭେଜ୍ ଥିଲା ମାଛର ପକୋଡ଼ା, ଧଳା ଜିରା ପଡ଼ିକି ବହୁତ କଡ଼କଡ଼ିଆ ପକୋଡ଼ାଟେ ହେଇଥିଲା। ତା ସହିତ ଥିଲା ଚିଲି ଚିକେନ୍। ମାଛ ଯଦିଓ ମୁଁ ନେଇନି, ଚିଲି ଚିକେନ୍ରୁ କିଛି ନେଇଥିଲି, ମାଛ ଗୋଟେ ପିସ୍ ନେଇଥିଲି ପରେ। ତାପରେ ଆଟାକ୍ କରିଥିଲି ମଟନ୍ ଉପରେ। ବହୁତ ଟେଷ୍ଟି ମଟନ୍ ହେଇଥିଲା। ମଟନ୍ଟା ସୁନ୍ଦର ସିଝିଥିଲା, ଝୋଳ କି ଟେଷ୍ଟ ଲାଗୁଥିଲା। ତା ସହିତ ଥିଲା ମଟନ୍ର ଭାଇ ଚକୁଳି, ଚକୁଳି ସହିତ ବି ମୁଣ୍ଡ କଷା ବି ଥିଲା। ମିଠାରେ ଥିଲା କ୍ଷୀରି, କ୍ଷୀରି ସହିତ ତା ଉପରେ ଗୋଟେ ଗୋଟେ ଜିଲାପି ବି ମିଳୁଥିଲା। ବହୁତ ଟେଷ୍ଟି କ୍ଷୀରି ହେଇଥିଲା। ତା ସହିତ ଗରମ ଦିନକୁ ଆଇସ୍କ୍ରିମ୍ ବି ଥିଲା, ବଟର ସ୍କଚ୍ର ଆଇସ୍କ୍ରିମ୍ ମିଳୁଥିଲା। ବହୁତ ବଢ଼ିଆ ଲାଗିଥିଲା ଖାଇବାକୁ। ତାପରେ ଆଟାକ୍ କଲି ପାନ ଉପରେ। ଗୋଟେ ମିଠା ପାନ ନେଲି। ମିଠା ପାନଟେ ନେବା ସହିତ କ୍ୟାଟରିଂ ସର୍ଭିସଟା ବି ଦେଖେଇଦେଲି। ଆପଣ ପଜ୍ କରି ଦେଖିପାରିବେ। ଧନ୍ୟବାଦ।